ଫ୍ରେଣ୍ଡସ୍, ଯଦି ମୋତେ କିଏ ପଚାରିବ ତୁମ ପାଇଁ ଏ ଦୁନିଆର ସବୁଠୁ ପ୍ରାଇସଲେସ୍ କ'ଣ, ତାହେଲେ ତାହାର ଆନ୍ସର ମୁଁ ଗୋଟିଏ ୱାର୍ଡରେ ଦେବି। ତାହା ହେଉଛି ଟାଇମ୍, ସମୟ। ସମୟ କାହା ପାଇଁ କେବେ ବି ରୁହେନି। ସବୁବେଳେ ସମୟ ଚାଲୁଥାଏ। ଯଦି ଥରେ ସମୟ ଚାଲିଯାଏ, ତାହେଲେ ଆଉ ଫେରେ ନାହିଁ। ଯଦି ଆପଣଙ୍କୁ ସଫଳ ହେବାର ଅଛି, ତାହେଲେ ଆପଣ ଟାଇମ୍କୁ ଠିକ୍ ଭାବରେ ୟୁଜ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ବିଷୟରେ ଡିସ୍କସ୍ କରିବି, ଯାହା ଆପଣଙ୍କୁ ଆପଣଙ୍କ ସଫଳତାର ପାଖକୁ ନେଇଯିବ। ଫ୍ରେଣ୍ଡସ୍, ଜୀବନରେ ଯଦି ସଫଳ ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଭିତରେ ଗୋଟିଏ ଭାବନା ରହିବା ଦରକାର, ଗୋଟିଏ ଏମ୍ ରହିବା ଦରକାର। ତାହା ହେଉଛି ସଫଳତାର ଭୋକ। ଯଦି ଭାବିବା ଦ୍ୱାରା ସବୁ କିଛି ମିଳିଯାଆନ୍ତା, ତାହେଲେ ଆଜିର ଏହି ଦୁନିଆରେ ଅସଫଳ ଲୋକ କେହି ବି ନଥାନ୍ତେ। ଭାବିବା ନିହାତି ଦରକାର, କିନ୍ତୁ ବାରମ୍ବାର ଭାବିବା ବହୁତ ଖତରନାକ ଅଟେ। ଯିଏ ଅଧିକ ଭାବିଥାଏ ଆଉ କାମ କମ କରିଥାଏ, ସେ କେବେ ବି ସଫଳ ହୋଇନଥାଏ। ଏବେ ଆପଣଙ୍କ ମନରେ ଏକ କ୍ୱେଶ୍ଚିନ୍ ଆସୁଥିବ, ମିଷ୍ଟର ଇଭେଣ୍ଟଫୁଲ ମୋଟିଭେସନ, କ'ଣ ତୁମେ ଜାଣିଛ ଆମ ଲାଇଫରେ କେତେ କ'ଣ ପ୍ରୋବ୍ଲେମ ଅଛି? ମୋ ଉପରେ ପ୍ୟାରେଣ୍ଟସଙ୍କ ପ୍ରେସର ଅଛି, ଘର ଲୋକଙ୍କ ପ୍ରେସର ଅଛି, ପାଖରେ ମନି ବି ନାହିଁ, ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ବି ଅଛି। ଫ୍ରେଣ୍ଡସ୍, ମୋତେ ଆପଣ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ। କାହା ଲାଇଫରେ ପ୍ରୋବ୍ଲେମ ନଥାଏ? ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ ଥାଏ ଆଉ ଆମକୁ ସେସବୁ ପ୍ରୋବ୍ଲେମକୁ ଫେସ୍ କରି ତାର ସଲ୍ୟୁସନ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ବହୁତ ଷ୍ଟ୍ରଙ୍ଗ ହୋଇପାରିବା। ତୁମର ଲାଇଫର ପ୍ରୋବ୍ଲେମକୁ ଆଉ କିଏ ସଲ୍ଭ କରିବନି, ତୁମେ ନିଜେ ହିଁ ତାର ସଲ୍ଭ କରିବାକୁ ପଡ଼ିବ। ସମସ୍ତେ ଆପଣଙ୍କ ପ୍ରୋବ୍ଲେମକୁ ଦେଖି ହସିବେ, ଆଉ କିଛି ବି କରିପାରିବେନି କି ହେଲ୍ପ ମଧ୍ୟ କରିବେନି। ସମସ୍ତେ ନିଜ ନିଜର କଥା ହିଁ ଭାବନ୍ତି। ଏକୁଟିଆ ଲଢ଼ିବା ଶିଖନ୍ତୁ ଆଉ ଏକୁଟିଆ ଜିତିବା ଶିଖନ୍ତୁ। କାହା ଭରସାରେ କେବେ ରୁହନ୍ତୁ ନାହିଁ। ସଫଳତା କେବଳ ତିନି ପ୍ରକାର ମିଳିଥାଏ: ପ୍ରୟାସ, ଧୈର୍ଯ୍ୟ ଏବଂ ସଂଘର୍ଷ। ପ୍ରଥମେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ତାହାପରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ଏହାପରେ କାମ ନ ହୁଏ, ତାହେଲେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ପାହାଡ଼ ଉପରେ ଚଢ଼ିଥିବା ବ୍ୟକ୍ତି ତ ଆମକୁ ଦେଖାଯାଆନ୍ତି, କିନ୍ତୁ ଏହା ଦେଖାଯାଇ ନଥାଏ କେତେ ଥର ଟ୍ରାଏ କରିବା ଦ୍ୱାରା ସେ ପାହାଡ଼ ଉପରକୁ ଚଢ଼ିଥିବେ, ତାଙ୍କ ରାସ୍ତାରେ କେତେ ଅସୁବିଧା ଆସୁଥିବ, ସେ କେତେ ଥର ପଡ଼ିଥିବେ, ସେ କେତେ କଷ୍ଟ କରି ସେ ପାହାଡ଼ ଉପରକୁ ଚଢ଼ିଥିବେ। କିନ୍ତୁ ଲୋକଙ୍କୁ କେବଳ ସଫଳତା ଦେଖାଯାଇଥାଏ, ଏହା ପଛରେ ରହିଥିବା ହାର୍ଡ ୱାର୍କ ଏବଂ ସଂଘର୍ଷ ଦେଖାଯାଇ ନଥାଏ। ଏକଥା ତ ସିଏ କହିପାରିବ ଯିଏ ବହୁତ ସଂଘର୍ଷ କରି ସକ୍ସେସ୍ ହୋଇଛି। ସିଂହ ଜଙ୍ଗଲର ରାଜା ଅଟେ ଏଥିପାଇଁ ନୁହେଁ କି ସିଂହର ବହୁତ ତାକତ ଅଛି। ହାତୀ ପାଖରେ ବି ବହୁତ ତାକତ ଅଛି। ସିଂହ ରାଜା ଏଥିପାଇଁ ହୋଇଥାଏ, କାରଣ ସିଂହକୁ ନିଜ ଉପରେ ବିଶ୍ୱାସ ଥାଏ, ତାକୁ ତାର ପାୱାର ଜଣା ଅଛି। ଏଥିପାଇଁ ଜଙ୍ଗଲର ସବୁ ପଶୁପକ୍ଷୀ ସିଂହକୁ ଡରିଥାନ୍ତି। ଏବେ ଆପଣ ଡିସିସନ କରନ୍ତୁ, ଆପଣ ସିଂହ ପରି ଜିଇବାକୁ ପସନ୍ଦ କରିବେ ନା ଶାଗୁଣା ପରି ଜିଇବା ପାଇଁ ପସନ୍ଦ କରିବେ? ନାମ କମେଇବାକୁ ପସନ୍ଦ କରିବେ ନା ବେନାମ ଜିଇବା ପାଇଁ ପସନ୍ଦ କରିବେ? ବେନାମରେ ଜନ୍ମ ହୋଇଥିଲେ ଆଉ ବେନାମରେ ଚାଲିଯିବେ, ତାହେଲେ ପଶୁ ଆଉ ମଣିଷ ଭିତରେ ଡିଫରେନ୍ସ କ'ଣ ରହିଲା? ପେଟକୁ ତ ଖାଦ୍ୟ ପାଇଁ ପଶୁ ବି ଜିଅନ୍ତି, କିନ୍ତୁ ଯଦି ମଣିଷ ଜୀବନ ତୁମକୁ ମିଳୁଛି, ତାହେଲେ କିଛି ଏମିତି କରନ୍ତୁ, ଦୁନିଆ ତୁମକୁ ମଲା ପରେ ବି ମନେ ରଖିବ। ଏବେ ତୁମେ ଡିସାଇଡ୍ କରନ୍ତୁ, ତୁମେ ସିଂହ ବନିବ ନା ସିଂହର ଗୁଲାମୀ କରିବ? ଫ୍ରେଣ୍ଡସ୍, ଯଦି ତୁମକୁ କିଛି କରିବାର ଥିବ, ତାହେଲେ ସମୟକୁ ଅପେକ୍ଷା କରନ୍ତୁ ନାହିଁ। ଏହା ହିଁ ଠିକ୍ ସମୟ କିଛି କରିବାର। ଯଦି ଏବେ ନୁହଁ, ତାହେଲେ କେବେ ନୁହଁ। ଯଦି ଥରେ ଟାଇମ୍ ଚାଲିଯିବ, ତାହେଲେ ପରେ ଭାବିବେ ସେ ସମୟରେ କିଛି କରିଥିଲେ ଆଜି ଲାଇଫରେ ଏମିତି ହୋଇନଥାନ୍ତା। ମୋ କଥାକୁ ମନେ ରଖନ୍ତୁ, କୌଣସି ବି ବଡ଼ କାମ ସହଜ ନୁହଁ ଆଉ କେହି ବି ସହଜ କାମ କରି ବଡ଼ ହୋଇନଥାଏ। ଯଦି ପ୍ରୋବ୍ଲେମ ଆସୁଛି, ତାହେଲେ ପ୍ରୋବ୍ଲେମକୁ ସଲ୍ଭ କରିବା ଶିଖନ୍ତୁ ଆଉ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଆଉ ଯଦି ତାକତ ଅଛି, ତାହେଲେ ଜିତିକି ଦେଖାନ୍ତୁ। ଯେ ପର୍ଯ୍ୟନ୍ତ ତୁମକୁ ତୁମର ଲକ୍ଷ୍ୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଅନଷ୍ଟପେବଲ ଲାଗି ରୁହନ୍ତୁ, ଅନଷ୍ଟପେବଲ କାମ କରି ଚାଲନ୍ତୁ ଆଉ ଦେଖାଇ ଦିଅନ୍ତୁ ଏହି ଦୁନିଆକୁ, ତୁମେ ବି କମ୍ ନୁହଁ। ଯାଆନ୍ତୁ ଆଉ କରନ୍ତୁ କିଛି ଏମିତି କାମ।